ବର୍ଷରିଆ କହିନି ବେଲେ ଗୋଟେ କାହାଣୀ ହେବା, ଗାଇନି ବେଲେ ଗୋଟେ ଗୀତ ହବା, ଲେଖିନି ବେଲେ ଗୋଟେ କବିତା ହବା, ବୁଝିଲୁ କି ନାଇଁ? ଗୋଟେ ଟୁକେଲ ଯେ ଭଲ ପାଉଥିଲି ବେଲୁ ବହୁତ ଅନ୍ୟାୟ କଲା ମୋ ସାଙ୍ଗେ, ମୋର ପଇଲାରେ ଛୁରି ମାରିଦେବି ତ ଦେଖୁ କାଣ ଦେଖୁ ବୁଝିଲୁ କି ନାଇଁ? ସେ ଏକ କ୍ଲାସ ପଢୁଥିଲା ବେଲେ ମୁଇଁ ତାକେ ଭଲ ପାଉଥିଲି, ଭଲ ପାଇବେ ଗଛ ଯୁଗାଲି ହେଲେ ଭଲ ନେଇ ପାରିଲି କାଁ କରିବି ମୋର ମନ୍କି ହେଲା ଯିନି କଥା ଅଠର ସବୁ ଯାଉ ବାହାରକୁ
ଖିଆ ପିଲା କିନ୍ତୁ ଚେଷ୍ଟା କରୁଛନ୍ ମୋ ବହୁତ ପ୍ରୋବ୍ଲେମ୍ ଅଛି, ମୁଁ କର୍ମି ଦେଲେ ତ ଅନ୍ଧାର ହେବା ସକାଳ ଦୁଇ ହେବା, ହେଲେ ଆମେ ଗୋଟେ ପାଲନ୍ କର୍ମା, ପାଲନ୍ କରୁ ଆମେ ଜାଣ ବି ପ୍ରୋବ୍ଲେମ୍ ହେଲେ ମୋ ପିଉଛୁ, ମୋ ପିଉଛୁ ବୋଲେ ମୋ ବୁଢ଼ୀ ମା ବାପ ଖାନା ପିନା ନେବା ପଳେଇଛି ମୋ ଶପଥ କର ଆଜି ଦିନ ମତ କେ ଆଜି ଦିନ କିଏ ମତ ନେଇ ଦେବ ମତ ବାଟି ମତ ନେଇ ଦିଅ।